ସେତେବେଳେ ଦୁର୍ଯ୍ୟୋଧନ ଡାକିଥିଲା, କିନ୍ତୁ ସେ ଯାଇନଥିଲେ, କାହିଁକିନା ଭକ୍ତର ଅଧୀନ। ଆହୁରି ବଡ଼ ଭକ୍ତ ବିଦୁରଙ୍କ ସ୍ତ୍ରୀ, ଯିଏ କଦଳୀ ଦେଉଛନ୍ତି, କଦଳୀ ଗଳି ପଡ଼ୁଛି, ମହାପ୍ରଭୁ ଶ୍ରୀକୃଷ୍ଣ ଚୋପା ଖାଉଛନ୍ତି ଆନନ୍ଦରେ। ଆଉ ସେଇ ତ ପୁଣି ଦିନେ ଭକ୍ତ ସବରୀ ହାକୁରୁ ଅଇଁଠା ଖାଇଥିଲେ, ସବରୀ ଅଇଁଠା। ସେହି ଏକା ଗାଇଥିଲା କୁରୁକ୍ଷେତ୍ର ଗୀତା, ସେହି ଏକା ସହିଥିଲା ବ୍ରାହ୍ମଣ ଗୋଇଠା, ସେହି ଏକା ବରଜିଲା ସତୀ ମାତା ସୀତା, ସେହି ଏକା ଖାଇଥିଲା ସବରୀ ଅଇଁଠା। ଯାହାର ଇଚ୍ଛାରେ ଚଳେ ସାରା ଜଗତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଆଉ ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଦୃଶ୍ୟମାନ ହେଉଛନ୍ତି ରଥ ଏବଂ ତା ପଛକୁ ଶ୍ରୀଗୁଣ୍ଡିଚା ମନ୍ଦିର। ଏଇ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ଅନେକ ଆଲୋଚନା ତ ସରିଲାଣି। ଆଉ ଗୋଟିଏ ବିଶ୍ୱାସ ମଧ୍ୟ ରହିଛି, ତାକୁ କୁହାଯାଏ ଜନ୍ମବେଦୀ ଜନକ ପୁରୀ। ତେଣୁ କିଛି ଲୋକଙ୍କର ବିଶ୍ୱାସ ଯେ ଏ ଥିଲା ମିଥିଳା ରାଜ୍ୟ। ଜନକ ରାଜା ଯେତେବେଳେ ହଳ କରୁଥିଲେ ଯଜ୍ଞ ପାଇଁ, ସେଇ ସୀତା ହଳର ଯେଉଁ ଫାଳ, ସେଥିରେ ବାଜି ଗୋଟିଏ ପେଟିକା ବାହାରିଥିଲା, ସେଇଠୁ ମା ଜଗଜ୍ଜନନୀ ସୀତା ବାହାରିଥିଲେ। ତେଣୁ ଆକୁ ମଧ୍ୟ କିଛି ଲୋକ ବିଶ୍ୱାସ କରନ୍ତି ଜନକପୁରୀ। ଆଉ ଗବେଷକମାନେ କହିବେ ନା ମିଥିଳା ହେଉଛି ଉତ୍ତର ଭାରତରେ, ଇଏ ହେଲା ଆମର ପୂର୍ବ ଭାରତ, ଇଏ କିଭଳି ସମ୍ଭବ? କିନ୍ତୁ ବିଶ୍ୱାସରେ କିଛି ଲୋକଙ୍କର ବିଶ୍ୱାସ, ଏଇଠି ମହାବୀର ହନୁମାନ ରୂପରେ ଜଣେ ଭକ୍ତ ସଜ୍ଜିତ ହୋଇକି ଗଦା ଧରିଛନ୍ତି। ହରି ମର୍କଟ ମର୍କଟ ମନ୍ତ୍ରମିଦಂ ପରିଲିକ୍ଷତି ଲିକ୍ଷତି ବାମ ତଳେ, ଯଦି ନଶ୍ୟତି ନଶ୍ୟତି ଶତ୍ରୁକୂଳಂ, ଯଦି ମୁଞ୍ଚତି ମୁଞ୍ଚତି ବାମଳତା। ମହାବୀର ହନୁମାନ ଶ୍ରୀକ୍ଷେତ୍ରକୁ ଚାରିକଡ଼େ ଜଗି ରହିଛନ୍ତି। କୋଉଠି ସେ ବାରଭାଇ ହନୁମାନ, କୋଉଠି ଦକ୍ଷିଣ ଦ୍ୱାରରେ ବିରାଟ ହନୁମାନ, ଆଉ ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ, ଆଉ ପଶ୍ଚିମ ଦ୍ୱାରରେ କାନପତା ହନୁମାନ, ଆଉ ସମୁଦ୍ର କୂଳରେ ବେଡ଼ି ହନୁମାନ, ଆଉ ଗୁଣ୍ଡିଚା ମନ୍ଦିର ପାଖରେ ସିଦ୍ଧ ମହାବୀର, ଏଇଭଳି ସବୁଆଡ଼େ ରହିଛନ୍ତି। ଏଇ ବେଡ଼ି ମହାବୀରଙ୍କ କଥା ଟିକେ କହିଦିଏ। ଜଗନ୍ନାଥ ମହାପ୍ରଭୁ ଆଦେଶ ଦେଇଥିଲେ ହନୁମାନଙ୍କୁ, ତୁମେ ସମୁଦ୍ରକୁ ନିୟନ୍ତ୍ରଣ କରିବ, ସମୁଦ୍ର ଯେମିତି ମାଡ଼ି ଆସିବନି, ସମୁଦ୍ରର ଗର୍ଜନ ଯେମିତି ଶ୍ରୀମନ୍ଦିରକୁ ଶୁଭିବନି, ଏମିତି ସବୁ ବିଭିନ୍ନ କଥା ରହିଛି। ତେଣୁ ବେଡ଼ି ମହାବୀରଙ୍କ ଦାୟିତ୍ୱ ହେଲା ସମୁଦ୍ରକୁ ଜଗିକି ତାକୁ ରଖିବା ପାଇଁ। ଦିନେ ସମୁଦ୍ର ମାଡ଼ି ଆସିଲା, ଭକ୍ତମାନେ ଆତୁର ସ୍ୱରରେ ଜଗନ୍ନାଥଙ୍କୁ ଡାକିଲେ, ପ୍ରଭୁ ରକ୍ଷା କର। ଜଗନ୍ନାଥ ଦେଖିଲେ, ହନୁମାନ ତୁମେ କ'ଣ ମୋ ଆଦେଶ ପାଳନ କରିନ? ଆଉ ତୁମେ କ'ଣ ଆଜି କୁଆଡ଼େ ଚାଲିଗଲ ଯେ ସମୁଦ୍ର ମାଡ଼ି ଆସିଲା? ଏଇ ଦେଖନ୍ତୁ ହନୁମାନଙ୍କର ରୂପ ନେଇ ନୃତ୍ୟ କରୁଛନ୍ତି, ଶ୍ରୀରାମ ନାମରେ ପ୍ରଭୁ ସେ ତନ୍ମୟ ହେଇ ରହିଛନ୍ତି। ମହାବୀର ହନୁମାନଙ୍କର କୋଟି କୋଟି ପ୍ରଣାମ, ପରମ ଭକ୍ତ ଶ୍ରେଷ୍ଠ। ଏବଂ ଯେଉଁ ବେଡ଼ି ମହାବୀରଙ୍କ କଥା କହୁଥିଲେ, ଏତିକି ବେଳେ ହନୁମାନଙ୍କୁ ଡାକେଇଲେ ପ୍ରଭୁ, କହିଲେ ହନୁମାନ ତୁମେ କାହିଁ ତୁମର କର୍ତ୍ତବ୍ୟରେ ହେଳା କଲ, ଯାହାଫଳରେ ସମୁଦ୍ର ମାଡ଼ି ଆସିଲା, ଆଉ ମୋର ଆଦେଶକୁ ତୁମେ ପାଳନ କଲନି? ହନୁମାନଜୀ କହିଲେ, ପ୍ରଭୁ ମୋର ଅଯୋଧ୍ୟାର ଖୁଆ ମଣ୍ଡା ଖାଇବା ପାଇଁ ଭାରି ଇଚ୍ଛା ହୁଏ, ଆଉ ମଝିରେ ମଝିରେ ମୁଁ ସେ ଖୁଆ ମଣ୍ଡା ଖାଇବା ପାଇଁ ପଳାଏ ଅଯୋଧ୍ୟାକୁ, ତେଣୁ ମୁଁ ପଳେଇଥିଲି, ପ୍ରଭୁ ମୋତେ କ୍ଷମା କରନ୍ତୁ। ସେଠୁ ହନୁମାନ ରାମଚନ୍ଦ୍ର ଭଗବାନ ଯିଏକି ସ୍ୱୟଂ ଜଗନ୍ନାଥ, ସେ ଦଣ୍ଡ ଦେଲେ, କହିଲେ ତୁମ ଗୋଡ଼ରେ ଆଣିକି ବେଡ଼ି ପଡ଼ିବ। ଏବଂ ସେଇଠି ଗୋଟେ ଶିଙ୍କୁଳି ବନ୍ଧା ହେଇଛି ଏବଂ ତାଙ୍କ ନାଁ ହେଇଛି ବେଡ଼ି ହନୁମାନ, ଏବଂ ତାଙ୍କର ଭୋଗ ହେଉଛି ଖୁଆ ମଣ୍ଡା। ତେଣୁ ଜଗନ୍ନାଥ କହିଲେ ତୁମକୁ ଆଉ ଅଯୋଧ୍ୟା ଯିବାକୁ ପଡ଼ିବନି ହନୁମାନ, ତୁମକୁ ଏଇଠି ଖୁଆ ମଣ୍ଡା ଦିଆଯିବ, ପ୍ରସାଦ ରୂପରେ ତୁମେ ସବୁଦିନ ପାଇବ। ଆଉ ତୁମ ଗୋଡ଼ରେ ଶିଙ୍କୁଳି ବନ୍ଧା ହେଲା, ବେଡ଼ି ବନ୍ଧା ହେଲା, ତୁମେ ଯାଇପାରିବନି। ହେଉଛନ୍ତି ବେଡ଼ି ହନୁମାନ। ସେହିପରି ଆପଣ ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନରେ ଦେଖିବେ ହନୁମାନ ଅଛନ୍ତି। ସିଂହଦ୍ୱାର ନିକଟରେ ଅଛନ୍ତି ଫତେ ହନୁମାନ। ତା ବିଷୟରେ କିମ୍ବଦନ୍ତୀ ରହିଛି ଯେ ଉତ୍ତର ଭାରତର ଦିଲ୍ଲୀର ଯେଉଁ ଫତେପୁର ସିକ୍ରି, ସେ ଥରେ ସେଇଠି ଆବିର୍ଭୂତ ହୋଇଥିଲେ, ଏବଂ ସେଇ ହନୁମାନଙ୍କୁ ସ୍ମରଣ କଲେ କାମ ସଫଳ ହୋଇଯାଏ। ଫତେ ହନୁମାନ, ସେଥିପାଇଁ ତାଙ୍କ ନାଁ। ଆଉ ଅଛନ୍ତି ବାର ଭାଇ ହନୁମାନ। ତା ଛଡ଼ା ସବୁ ଦିଗରେ ମହାବୀର ଜଗି ରହିଛନ୍ତି ମହାପ୍ରଭୁ ଜଗନ୍ନାଥ ଶ୍ରୀରାମଚନ୍ଦ୍ରଙ୍କୁ। ତେଣୁ ଏଇଠି ଆପଣମାନେ ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିର ସୁସଜ୍ଜିତ ହେଇକି ରହିଛି। ଏଇଠି ଆଜି ବିରହର କଥା ଆସିବ, କାହିଁକିନା ଗୋପୀମାନେ ଏଇଠି ତାଙ୍କୁ ବାନ୍ଧି ରଖିଛନ୍ତି। କହୁଥିଲେ ପୂର୍ବରୁ ଯେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ, ସିଏ ତାଙ୍କ ଶିଷ୍ୟମାନଙ୍କ ସହିତ ଏଇ ଗୁଣ୍ଡିଚା ମନ୍ଦିରକୁ ସଫା କରନ୍ତି, ଓଳେଇ ଦିଅନ୍ତି, ଏବଂ ବର୍ଷ ଯାକ ଗୋଟିଏ ବାବନା ଭୂତ ବା ବେତାଳ ବା ଭୈରବ ଜଗିକି ରହିଥାଏ। ଜଗନ୍ନାଥ ମହାପ୍ରଭୁ ଆସିବା ପୂର୍ବରୁ ଭୂତବାଡ଼ିଆ ପର୍ବରେ ତାକୁ ବିଦା କରାଯାଏ। ପୁଣି ମହାପ୍ରଭୁ ଯେତେବେଳେ ଆଜି ଫେରିଯିବେ, ସେ ମଧ୍ୟ ପୁଣି ରହିବ। ତେଣୁ ଜଗନ୍ନାଥଙ୍କର ଏ ଲୀଳାରେ ଭୂତ ପ୍ରେତ ପିଶାଚଠୁ ଆରମ୍ଭ କରି କୀଟ ପତଙ୍ଗ ଦେବ ନାଗ କିନ୍ନର ସମସ୍ତେ ସାମିଲ ହେଇଛନ୍ତି। ତେଣୁ ମହାପ୍ରଭୁଙ୍କ ସେବାରେ ଆମେ ମଧ୍ୟ ରହିଛୁ। ଦେଖନ୍ତୁ କିଭଳି ଭାବରେ ରଥ ଚାହିଁ ରହିଛନ୍ତି, ପଥ ଚାହିଁ ରହିଛନ୍ତି, ଆସିବେ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଜ ହେଲେଣି ନନ୍ଦିଘୋଷ ରଥ, 16ଟି ଯାକ ଚକ ପ୍ରସ୍ତୁତ ହେଲେଣି। ବଡ଼ଦାଣ୍ଡର ଜନଗହଳିରେ ବିଚିତ୍ର ଧ୍ୱନି କରି ଜନକପୁରୀ ଛାଡ଼ି ଆଜି କର୍ମବେଦୀକୁ ଯିବା ପାଇଁ ପ୍ରଭୁଙ୍କର ସତେ ଯେମିତି ପ୍ରସ୍ତୁତିର ପର୍ବ। କଳା ଠାକୁରଙ୍କ ଦର୍ଶନ ପାଇଁ ଠୁଳ ହେଲେଣି କାହିଁ କେତେ ଭକ୍ତଗଣ, ଆଉ ବଡ଼ଦାଣ୍ଡ ହୋଇଗଲାଣି ଲୋକାରଣ୍ୟ। ଜଣେ ପରେ ଜଣେ ଅସଂଖ୍ୟ ଭକ୍ତମାନେ ବଡ଼ଦାଣ୍ଡରେ ରୁଣ୍ଡ ହେବାକୁ ଲାଗିଲେଣି। ଆକାଶ ମାର୍ଗରେ ରଥ ଲଗେଇ ଦେଲେଣି ଦେବଗଣ, ଯୋଡ଼ ହସ୍ତରେ ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା ମୁଦ୍ରାରେ ପୁଷ୍ପାଞ୍ଜଳି ଦେବା ପାଇଁ ଠିଆ ହୋଇଗଲେଣି ଦେବମାଳା ବୃନ୍ଦ। ମନ୍ଦିର ଆଉ ପଥ ମଧ୍ୟରେ ସତେ ଯେମିତି ଭକ୍ତ ଆଉ ଭଗବାନଙ୍କର ସଂଯୋଗର ସେତୁ ନିର୍ମିତ ହୋଇଗଲାଣି। ସବୁ ଚତୁରାନନ ପିତାମହ ବ୍ରହ୍ମା ପଢ଼ିଲେଣି ମଙ୍ଗଳାଚରଣ, ବୈଦିକ ସୂକ୍ତକୁ ଦୋହରାଇଲେଣି ଅନାମିକା ପକ୍ଷୀମାନେ ତାଙ୍କର କଣ୍ଠର କାକଳି ଶବ୍ଦରେ। ଏବେ ଜନତାର ଭାବାବେଗରେ ମହାପ୍ରଭୁ ଫୁଟି ଉଠିବାର ସମୟ ଆସିଗଲାଣି। ଏବେ ତ ଆପଣାର ଲୁଟେଇ ନେବାର ବେଳ ଆସିଲା, ଭକ୍ତମାନଙ୍କର ହୃଦୟରୁ ଭକ୍ତକୁ ଚୋରି କରିବାର ବେଳ ହେଲା। ସେଇ ମହାପ୍ରଭୁ ଚୋର ଠାକୁର ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନାଂ ବସନେକ ଚୌରଂ ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ସେ ବ୍ରଜରେ ପ୍ରସିଦ୍ଧ ଚୋର, ଲବଣୀ ଚୋରି କରୁଥିବା ପ୍ରସିଦ୍ଧ ଚୋର, ବ୍ରଜାଙ୍ଗନାମାନଙ୍କର ବସ୍ତ୍ରକୁ ଚୋରି କରୁଥିବା ପ୍ରସିଦ୍ଧ ଚୋର, ଚୋରମାନଙ୍କର ଅଗ୍ରଗଣ୍ୟ ଆଉ ଭକ୍ତମାନଙ୍କର ମନକୁ ଚୋରି କରୁଥିବା ସେଇ ପ୍ରସିଦ୍ଧ ଚୋର ଆଜି ଗୁଣ୍ଡିଚା ଘରର ସେଇ ଦ୍ୱାର ଭିତରେ ନୀତିକାନ୍ତି ଭିତରେ ହଜି ଯାଇଛନ୍ତି ପ୍ରଭୁ। ଭକ୍ତମାନେ ଅପେକ୍ଷାରେ ବସିଛନ୍ତି କେତେବେଳେ ଆସିବେ କଳା ସହନ୍ତ। ସଜ ହେଲାଣି କେବେଠୁ ନନ୍ଦିଘୋଷ, ପାଖରେ ପ୍ରସ୍ତୁତ ଭଙ୍ଗୀରେ ମଧ୍ୟ ଅଛନ୍ତି ତାଳଧ୍ୱଜ ଓ ଦେବଦଳନ। ଖାଲି ଅପେକ୍ଷା ତୁମକୁ ପ୍ରଭୁ, ତମର ସେଇ ଆଜ୍ଞାମାଳକୁ। ଯେତେବେଳେ ଆଜ୍ଞାମାଳ ଆସିବେ ସେତେବେଳେ ପ୍ରଭୁ ଆମର ବିରାଜମାନ କରିବେ ପହଣ୍ଡିରେ, ରଥାରୂଢ଼ ହେବେ ପ୍ରଭୁ। ଏଇ ଯେଉଁ ଉତ୍ସବ ରହିଛନ୍ତି ଦ୍ୱାଦଶ ଯାତ୍ରା, ମଞ୍ଚେ ସ୍ନାନଂ ରଥବରଗତଂ ଶୟନଂ ଚାୟନଂ ଦ୍ୱୟଂ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତ ପାର୍ବଣ ପୂଜ୍ୟ ପୂଜା ଦୋଳ କେଳି ଦମନକ ମୋହಂ ରାକ୍ଷ ପୂର୍ଣ୍ଣ ତୃତୀୟା ଏଷାଂ ଯାତ୍ରାଂ ଭୁବନ ବିଦିତା ଦ୍ୱାଦଶୟଂ ନରେ। ଏହିପରି ଭାବରେ ଯେ ଦ୍ୱାଦଶ ଯାତ୍ରାର ବର୍ଣ୍ଣନା ରହିଛନ୍ତି, ସେଇ ଦ୍ୱାଦଶ ଯାତ୍ରାରୁ ଏକ ଅନ୍ୟତମ ଯାତ୍ରା ଗୁଣ୍ଡିଚା ଯାତ୍ରାରେ ପ୍ରଭୁ ଆସିଥିଲେ, ରତ୍ନବେଦୀରୁ ଓହ୍ଲେଇ ଆସିଥିଲେ ବଡ଼ ଦାଣ୍ଡକୁ ସେଇ ଭକ୍ତମାନଙ୍କ ସହିତ ମିଳିତ ହେବା ପାଇଁ। ଆଉ ବାହୁଡ଼ାରେ ଆଜି ବାହୁଡ଼ିବେ ପ୍ରଭୁ ଜନ୍ମସ୍ଥାନରୁ କର୍ମସ୍ଥାନକୁ। ରତେ ଚ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେ ବାମନ ମୂର୍ତ୍ତିକୁ ଦେଖି, ସେ ବାମନ ଅବତାରଙ୍କୁ ଦେଖି, ସେ ବାମନ ଦୃଶ୍ୟକୁ ଦେଖି ଆଜି ସତେ ଯେମିତି ସମସ୍ତଙ୍କର ମନ ମୁନ ଚୈତନ୍ୟ ସବୁକିଛି ବିମୁଗ୍ଧ ହୋଇଯିବ। ବିମୁଗ୍ଧତା ଭିତରେ ଅନ୍ତର୍ଲୀନ ହେବେ ଆତ୍ମବେଦୀ ଭିତରେ ସେଇ ଜଗନ୍ନାଥ ଭିତରେ ଥିବା।